नमस्कार, प्रश्नकाल को स्वागत करुच्छी मु शांतिभूषण। आज प्रश्नकाल प्रसंग रही ओडिशा रा प्रस्तुति, कोरोनार द्वितीय लहर को मुकाबला करने आम राज्य केते प्रस्तुत, आमर स्वास्थ्य भित्तिभूमि केते प्रस्तुत अच्छी। जेउठी महाराष्ट्र दिल्ली भली विकसित राज्य जेउठी स्वास्थ्य भित्तिभूमि ओडिशा तुलना रे अधिक रही स्थिति कौन आपण माने जानिछंती कहिबाक पड़िबो नै। ताकु तुलना करिकी जदि आपण देखिबे ओडिशार भित्तिभूमि जहाँ अच्छी आमे केते प्रस्तुत, जो द्वितीय लहर वर्तमान दिनकु 6000 रु अधिक लोक संक्रमित होउछंती एवं जहाँ तथ्य आसु सरकारी भाव मृत्यु संख्या मध्य धीरे धीरे बढ़ुची। जदिओ आज सरकार कहउछंती जे वर्तमान स्थिति एया अछि जे प्लाटो स्थिति अछि, समांतर अछि, आगुकु आ बढ़िबो बोली कुहा जाय पारु नाही, कमी पारे ए स्थिति मध्य कुहा जाउछि। किंतु वर्तमान स्थिति रे आमे केते प्रस्तुत से प्रसंग आज आमर आलोचना। गोटे कथा सबुठ बड़ कथा होउछि जे सिलिंडर, ऑक्सीजन सिलिंडर सबुठ आवश्यकता रहिछि। ओडिशार विभिन्न स्थानरु अभियोग आसुछि जे ऑक्सीजन नपाई रोगी मृत्युबरण करुछन्ति। ताजा सूचना होउछि कंटा बांझिरे जणे एवं मयूरभंजर सारसकोणारे जणे रोगी से मध्य मृत्युबरण करिछन्ति ऑक्सीजन नपाई। तो जोठि आमे ऑक्सीजन आम रोगी को जोगे पारुनु, स्वास्थ्य भित्तिभूमि जोगे पारुनु। कोलाहांडी गत काली सेठि रोगी मृत्यु पर उत्तेजना प्रकाश पाइथिला एवं विभिन्न स्थान रे एमिति अभियोग आसुछि। सुंदरगढ़ मध्य अभियोग आसुछि। ताहले जदि अभियोग आसुछि जे विभिन्न स्थान रे ऑक्सीजन रोगी पाई पारु नाहंती, ताहले सरकार जो कहउछंती जे आमे बाहर राज्य को ऑक्सीजन पठउछंती, निजो पे जोगाड़ नकरी बाहर को पठेबार केते युक्तियुक्त कारण रहिछि से नै मध्य आज आमे आलोचना करबा। आम सब जो माने जोड़ी हेबे लेखाश्री सामंत सिंगार अछंती बीजेपी साधारण संपादिका, प्रदीप माझी पीसीसी कार्यकारी सभापति आम सहित जोड़ी होउछंती एवं डाक्टर सुभाष साहू विशेषज्ञ से मध्य जोड़ी होती आम सहित। समस्त को स्वागत करुच्छे। लेखाश्री मैडम, प्रथम आपण आलोचना को आरंभ करने चाहिए, किंतु आलोचना को आरंभ करने पूर्व मुझे चाहूँगी प्रथम आज जो ताजा सूचना आसी विभिन्न स्थान में ऑक्सीजन अभाव रोगी किपर हस्पिटाल मृत्युबरण कर दुईट हृदय विदारक दृश्य आम पाक आोटे कंटा बांझी जोटि रोगी संपर्क डाक्तरों अवहेला को दायी करी भंगारुजा कर पुलिस मुतयन अच्छा। अन्य गोटे केस जदि आप देखिए से झारपोखरिया अंचल मयूरभंजर सेठी मध्य ऑक्सीजन अभाव रोगी मृत्युबरण कर दुईट मामला किसी समय पूर्व आम पाक आसी चाहूँ से रोगी संपर्क जहाँ कही प्रथम आपड़ शुणु तापर मुझे प्रश्न पचारि। मुँ देख ली जहाँ से मेडिकल सी बेड उपर थे किसी ऑक्सीजन फक्सीजन दिहला मुझे मोर गोटे संपर्क भाई को फोन कली भाई टी आम पेसेंट जड़े पड़ते मेडिकल आपड़े हेल्प कर सी पुणी फोन करके जे डॉक्टर को कहले आप देखना गोटे बेड्रे पड़ते सत्यवान बेहरा झाड़पोखर आसन आप देखते से डॉक्टर देखिए देखिले देखला कपा भी कले ऑक्सीजन जे ऑक्सीजन कम अच्छे ऑक्सीजन दिहला पुणी ऑक्सीजन दिहला पुणे भी तर इम्प्रुवाल किसी है ना हैलानी पर आम किसी समय व्वेट कली व्वेट कलापर भी सी पुणी ऑक्सीजन काढ़ी दूसरी पुणी मुँहरे लगे निजे निजे सी काढ़ी दूसरी भी मुँह पुणी लगोन भी ऑक्सीजन तापर आम देखिली डॉक्टर को फिर कहली मुझे यार देखूँ कौन असुविधा टी आए खोली दूसरी कौन पर डॉक्टर कहे हूँ देखो व्यवस्था करतुँ फेर आउ 10 मिनट आम तलू दे उपर गली अवस्था टी सीरीयस है जाऊँगी ता पर दिन रात जेहेतु जापारे ता पर दिन सका स्त्री और दुई पिला गाड़ी गला बेलू जे बेड्रे सी शोले से बेड्रे ढक दिखाई मत पुणी से पिला फोन कला भाई आई जगह लेखाश्री मैडम आपड़ शुणुते ये हूँ झारपोखरिया अंचल जोठी ऑक्सीजन प्रथम लगाईला परवर्त समय ऑक्सीजन काढ़ी देते परिवार लोक अभियोग करते ऑक्सीजन दरकार हो डाक्तर लगाऊना तो ये गोटे कथा मुझे परवर्त समय आपको आउ गोटे स्थान बायोटे आप शुणे लोकों अभियोग शुणे मोर आपण को प्रश्न जो वर्तमान आम द्वितीय लहर पर केते प्रस्तुत आम स्वास्थ्य भित्तिभूमि केते प्रस्तुत ओडिशार लेखाश्री मैडम देखु ये दीटा कथा अच्छी गोटे आमर स्वास्थ्यर भित्तिभूमि आउ द्वितीय टी है ऑक्सीजन अवश्य ऑक्सीजन भी से भित्तिभूमि भाग किंतु नॉर्मली जी ऑक्सीजन दरकार पड़े कोरोना समय रे ये जो सेकंड वेव बढ़ी से ऑक्सीजन अधिक दरकार बोली जहा जना पड़ी एतरे स्वास्थ्यर भित्तिभूमि ओडिशा रे संपूर्ण भाव विपर्यस्त या उपर हम बहुत आगु आलोचना भी करचे एटी डाक्टर नहांती डाक्टर खाना घर भी ठीक रे नहीं पारामेडिकल स्टाफ नहांती सफिशिएंट क्वांटिटी रे अधिकांश प्राय 70 भाग मेडिकल स्टाफ कॉन्ट्रैक्चुअल रे रहिछंती आउ अनेक समय रे डाक्टर एवं अन्य मेडिकल स्टाफ को एडमिनिस्ट्रेटिव काम रे नियोजित करा जाउची जहाँफल से माने चिकित्सा को ध्यान दे पार नहांती औषधर अभाव अस्त्रोपचार जंत्रपातिर अभाव
ଅସ୍ତ୍ରୋପଚାର ହେଇ ବି ପାରୁନାହିଁ। ବିଜୁଳି ଠିକ ସମୟରେ ଠିକ 24 ଘଣ୍ଟା ବହୁତ ଅନେକ ଓଟିରେ ରହୁନାହିଁ। ଏକ୍ସରେ ମେସିନ ଏମଆରଆଇ ଇଏ ସବୁର ଅବ୍ୟବସ୍ଥା। କିନ୍ତୁ ଏଇ ଯୋଉ କରୋନା ସମୟରେ ସବୁଠୁ ଏଇଠି ଆଶ୍ଚର୍ଯ୍ୟ କଥା ଏଇ ଫରକ ହଉଛି, ଓଡିଶାରେ ଟେଷ୍ଟିଂ ଭୟଙ୍କର ଭାବରେ ଲୋ ଅଛି, ଯୋଉଟା କି ଅତ୍ୟନ୍ତ ଚିନ୍ତାଜନକ। ଗତ ଥର ଏତିକି ବେଳକୁ ପ୍ରାୟ ଦିନକୁ 2 ଲକ୍ଷ ଟେଷ୍ଟିଂ ହଉଥିଲା, ଏଥରକ ସରକାର 40,000 କରିକି କାହିଁକି ବସି ପଡିଛନ୍ତି। ୟା ପଛରେ ବଡ କଥା ହେଲା ଯେ ସରକାର ପଜିଟିଭ ର ସଂଖ୍ୟାକୁ କମ ଦେଖେଇବା ପାଇଁ ଚାହୁଁଛନ୍ତି। ଓଡିଶା ସରକାର ସବୁବେଳେ ମିଛ କଥା କହିକି ମିଛ ତଥ୍ୟ ଦେଇକିରି ଗୋଟେ ୱାହା ୱାହା ଲୋକଙ୍କ ଆଗରେ ବି ନବାକୁ ସରକାରଙ୍କର ଇଚ୍ଛା ଥାଏ, ଆଉ କେନ୍ଦ୍ର ଆଗରେ ବି ଗୋଟେ ମିଥ୍ୟା ତଥ୍ୟ ଦେଇକିରି ଆମେ ବହୁତ ଭଲ ପରଫର୍ମିଂ ଷ୍ଟେଟ କହିକିରି ଆଗରୁ ଆୱାର୍ଡ ବି ନେଇଛନ୍ତି ସେମାନେ। ତ ଇଏ ଯୋଉ ଟେଷ୍ଟିଂ ଲୋ କରିକି କହୁଛନ୍ତି ନାଇଁ ସଂକ୍ରମଣ ହେଇନାହିଁ, କିନ୍ତୁ ଆମକୁ ବାସ୍ତବିକ ଯୋଉ ଏକ୍ସପିରିଏନ୍ସ ପର୍ସନାଲ ଏକ୍ସପିରିଏନ୍ସ ଆମେ ମାନେ ସମସ୍ତେ ଭୋଗୁଛୁ କିଛି ଭିନ୍ନ କଥା କହୁଛି। ଆଜି ଅଧଘଣ୍ଟା ତଳେ ଜଣେ ବନ୍ଧୁ ଫୋନ କରିଥିଲେ ଯେ କହୁଛନ୍ତି କାଲି ରାତିରେ 4 ଘଣ୍ଟା ସେ ବୁଲିଛନ୍ତି ଡାକ୍ତରଖାନା ପାଇଁ କି କୋଉଠି ବେଡ୍ ଖଣ୍ଡେ ପାଇଲେ ନାହିଁ। ସାମ୍ବାଦିକ ମାନେ ସମାନ ଭାବରେ କହୁଛନ୍ତି ଆମେ ପଜିଟିଭ ହେଲା ପରେ ସରକାରଙ୍କ ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ରୁ ଗୋଟେ ଫୋନ ବି ଏଥରକ ଆସିନାହିଁ। ଗତ ଥର ଯୋଉ ଏସ୍ଓପି ଥିଲା କଣ୍ଟ୍ରୋଲ ରୁମ୍ରୁ ଫୋନ ଯିବ, କଣ ମେଡିସିନ ଖାଇବ ବରାବର ଚେକ୍ କରାଯିବ, ଆଇସୋଲେସନ ସେଣ୍ଟର TMC ଏଥରକ କଣ ପାଇଁ ସରକାର କିଛି କରିନାହାନ୍ତି, ଯାହାର ଉତ୍ତର ତ ରାଜ୍ୟ ସରକାରଙ୍କୁ ହିଁ ଦେବାକୁ ପଡିବ। ତ ଟେଷ୍ଟିଂ ଲୋ କରିଛନ୍ତି ଏଇଟା ଗୋଟେ ବଡ କଥା। ଦ୍ୱିତୀୟ କଥା ହେଲା ଡାକ୍ତରଖାନାରେ ଭେଣ୍ଟିଲେଟର ଆଉ ଅକ୍ସିଜେନ ଏଇ ଦୁଇଟି ଏତେ ଅଭାବ ରହିଛି ଅନେକ ଡାକ୍ତରଖାନା, ଯୋଉଟା ମୁଁ ପଚାରିକି ବୁଝୁଛି କୋଉଠି ଗୋଟେ କୋଉଠି ଯୋଡେ, ଏଭଳି ସ୍ଥିତି ଭୟଙ୍କର ସ୍ଥିତି। ଆଉ ରାଜ୍ୟ ସରକାର ମାନେ ପୁରା ଆଖି ବନ୍ଦ କରିକିରି ପୁରା ମାନେ ବେହିଆ ଭଳିଆ ମିଛ କହୁଛନ୍ତି, ଜିଲ୍ଲା ପ୍ରଶାସନ ମିଥ୍ୟା କହୁଛନ୍ତି। ଗତକାଲି ଯୋଉ MKCG ରେ ଯୋଉ ଘଟଣା ଘଟିଲା, ଆଜି ତ ଆପଣ ସାରସ୍କଣା ନୂଆପଡା କଥା କହୁଛନ୍ତି, ଗତକାଲି MKCG ବଲାଙ୍ଗୀର ଆଉ ବରପାଳ ଏଇ 3 ଜାଗାରୁ 2 ଜାଗା ତ ଯେହେତୁ ଗଣମାଧ୍ୟମରେ ଡକ୍ୟୁମେଣ୍ଟେଡ ହେଇଥିଲା ରାଜ୍ୟ ସରକାର ମନା କରିପାରିଲେନି, କିନ୍ତୁ MKCG କଥା ତ ଫାଙ୍କି ଦେଲେ କହିକି ଯେ ଏଇଟା ମିଛ ବୋଲି। ସ୍ଥାନୀୟ ଲୋକ କିନ୍ତୁ ଭିନ୍ନ କଥା କହୁଛନ୍ତି। ତ ସରକାର ଯେତେବେଳେ ମିଛ ଉପରକୁ ଉତ୍ତରି ଆସିବେ ବହୁତ ଗୁଡାଏ କିଛି କହିହବ ନାହିଁ, କିନ୍ତୁ ଏତିକି ସ୍ପଷ୍ଟ ଯେ ଓଡିଶା କମ୍ପ୍ଲିଟଲି ଅନ୍ପ୍ରିପେୟାର୍ଡ ସେକେଣ୍ଡ ୱେଭ୍ ପାଇଁ କି, ଯାହାଫଳରେ କି ଇଏ ଯୋଉ ଯେହେତୁ କିଛି କରିପାରୁନାହାନ୍ତି, କେନ୍ଦ୍ର ଯାହା କରୁଛି ୟାଙ୍କର ଗୋଟେ ପୁରୁଣା ଅଭ୍ୟାସ, କେନ୍ଦ୍ର ଯୋଜନାକୁ ଆଗରୁ ହଡପ କରିକି ୱାହା ୱାହା ନଉଥିଲେ। ମୁଁ ଆସିବି ସେ ସମ୍ପର୍କରେ ଆପଣଙ୍କ ପତ୍ରିକା ନେବି। ଲେଖାଶ୍ରୀ ମ୍ୟାଡମ ଟିକେ ଆପଣଙ୍କୁ ଅଟକଉଛି, ଡାକ୍ତର ସୁବାସ ସାହୁ ଅଛନ୍ତି। ଆଜ୍ଞା ସୁବାସ ସାହୁ, ଯାହା ଲେଖାଶ୍ରୀ ମ୍ୟାଡମ କହୁଥିଲେ ଯେ ପୂର୍ବଥରକ ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ ପ୍ରସ୍ତୁତି ଅଧିକ ଥିଲା, TMC ସେଣ୍ଟର ଥିଲା, ସବୁ ପଞ୍ଚାୟତରେ ଏମିତିକି ସେମାନେ କୋଭିଡ୍ କେୟାର ସେଣ୍ଟର ମଧ୍ୟ କରିଥିଲେ, TMC କରିଥିଲେ। ଏଥରକ ଆପଣ କେମିତି ଦେଖୁଛନ୍ତି ସରକାରଙ୍କ ପ୍ରସ୍ତୁତି କେତେ ଅଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି, ଏଇ ଯେଉଁ ସେକେଣ୍ଡ ଲହର ବର୍ତ୍ତମାନ ଯାହା କୋପ ଅଧିକରୁ ଅଧିକ ଦିନକୁ ଦିନ ବଢ଼ୁଛି, 6,000 ଉପରେ ରହୁଛି ସଂଖ୍ୟା, ଆପଣଙ୍କୁ ଲାଗୁଛି ସରକାରଙ୍କ ପ୍ରସ୍ତୁତି ପର୍ଯ୍ୟାପ୍ତ ଅଛି ସୁବାସ ସାହୁ? ଦେଖନ୍ତୁ ଲେଖାଶ୍ରୀ ମ୍ୟାଡମ ଯୋଉଟା କହୁଛନ୍ତି ନିଶ୍ଚିତ ଭାବେ ଏଇଟା ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ମୁଁ କହିବି, ଡାକ୍ତର ମାନଙ୍କୁ ମୁର୍ଗା ବନା ହଉଛି। ଅକ୍ସିଜେନ ପ୍ଲାଣ୍ଟ ଯଦି ତିଆରି କରିଥାନ୍ତେ ଆଗରୁ, 7-7 ପ୍ଲାଣ୍ଟ ଯଦି ଓଡିଶା ସରକାରଙ୍କୁ ଦିଆଗଲା PM କେୟାର ଫଣ୍ଡରୁ, ଆଜି ବରହମପୁର ଗଞ୍ଜାମରେ ବରହମପୁର ଗୋଟେ ପ୍ଲାଣ୍ଟ ନଭେମ୍ବର ମାନେ ଅଗଷ୍ଟ ମାସରେ ଦିଆହେଲାଣି, ନଭେମ୍ବର ମାସରେ 3 ଥର ସେ ଯୋଉ ଟେଣ୍ଡର ଡକା ହେଲା ସେଇଥିରେ କୌଣସି ପ୍ରକାର କିଛି କରାଗଲା ନାହିଁ। ଲାଷ୍ଟ ଗୋଟେ ଲିଣ୍ଡେ କମ୍ପାନୀ ଯୋଉଟାକି ଲିଣ୍ଡେ ଇଣ୍ଡିଆ କମ୍ପାନୀ ଯୋଉଟାକି କାଲକାଟାରୁ ଡକେଇକି ତାକୁ ଜବରଦସ୍ତି ଦିଆ ହେଇଥିଲା, ତାର ଏତେ ପର୍ଯ୍ୟନ୍ତ ବି ଭିତ୍ତିଭୂମି କେଣ ମାନେ PWD କାମ ବି ସରି ନାହିଁ। ଆଜ୍ଞା ଦେଖନ୍ତୁ, ଅକ୍ସିଜେନ ବୋଲି ଯୋଉଟା ବହୁତ କିଛି ଅଛି, ଆମର ଯୋଉଟା ଆପଣ ମାନେ ଦେଖଉଛନ୍ତି TV ମାଧ୍ୟମରେ ଅକ୍ସିଜେନ ଆମର ବାହାର ଦେଶକୁ ମାନେ ବାହାର ଷ୍ଟେଟକୁ ଯିବା ପାଇଁ ଠିକ ଅଛି, ମୁଁ ମନା କରୁନାହିଁ ଅକ୍ସିଜେନ ଯିବାଟା ମାନେ କୋଉ ମାନେ ଷ୍ଟେଟରେ ଯଦି କମିଯାଉଛି ଦେବାଟା, କିନ୍ତୁ ତା ଭିତରେ ବି ବହୁତ କିଛି ଅଛି। ଯୋଉ କଳିଙ୍ଗ ହଉ, JSPL ହଉ, ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ସରକାରଙ୍କର ନିଜସ୍ୱ ଅକ୍ସିଜେନ ପ୍ଲାଣ୍ଟ କିଛି ବି କୌଣସି ମେଡିକାଲ କଲେଜରେ ନାହିଁ। ଆଜି ଓଡିଶା ଷ୍ଟେଟ କର୍ପୋରେସନ ମେଡିକାଲ ଷ୍ଟେଟ କର୍ପୋରେସନ ହେଇଛି, ସେମାନେ ବାହାର ଲୋକଙ୍କଠୁ ମାନେ ପ୍ରାଇଭେଟ କମ୍ପାନୀଠୁ କିଣୁଛନ୍ତି, ଯୋଉଟା ଛୋଟ ଛୋଟ ପ୍ଲାଣ୍ଟ ଯୋଉ କରିଛନ୍ତି ସେଇଥିରେ ଆପଣ, ମୁଁ ଭାବୁ ନାହିଁ। ଯୋଉ ମେଡିକାଲ ଅକ୍ସିଜେନ ଆଉ ଥରେ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ ଭିତରେ ଏଠି ବି ଡିଫରେନ୍ସ ଅଛି।
अब जोड़ा कि गैसियस ऑक्सीजन और लिक्विड ऑक्सीजन भी डिफरेंस अच्छी मेडिकल ऑक्सीजन इज डिफरेंट आ इंडस्ट्रियल ऑक्सीजन इज डिफरेंट जो थे कि आप जो लिक्विड ऑक्सीजन आज पठाई जो गुडाक यूज हूँ मानते स्टील रे आयरन रे कि वेल्डिंग रे आमर जो हेल्थ रे यूज हवा कथा सी ऑक्सीजन मुझे जानी ना ये जो सरकार मानते प्राइवेट कंपनी माने राउरकेला हो कलिंगर हो जेएसपीएल रो जो ऑक्सीजन जो परिमाण रे संक्रमण बढ़ छै सुभाष बाबू आपण तो देखु छथि दिल्ली खबर देखु छथि महाराष्ट्र खबर देखु छथि सेठी स्वास्थ्य भित्तिभूमि जहाँ अच्छी सेठी मुकाबला करिया पे सरकार का प्रस्तुति जहाँ अच्छी ताकू जदि आपण तुलना करिवे ओडिसा रे आपण केमि देखु छथि 6000 रु अधिक केस दिन को बाहर छि एवं आगु को आहुरी बढ़ी पारे बोली मते आशंका करा जाउ छि ताकू देखि कि आमर स्वास्थ्य भित्तिभूमि कोन अछि आउ कोन हबा दरकार ଆଜ୍ଞା ଭିତ୍ତିଭୂମି ଏବେ ପର୍ଯ୍ୟନ୍ତ ଏମାନେ ଠିକ ନାହିଁ ଖାଲି ମଣିଷ ବଞ୍ଚିବ ମୁଁ ଆପଣଙ୍କୁ କହି ରଖୁଛି ଔଷଧ ଦ୍ୱାରା କିଛି ହବ ନାହିଁ ଇଏ ଅକ୍ସିଜେନ ଯାହାକୁ ଦରକାର ପଡିବ ସେଇ ହିଁ ଅକ୍ସିଜେନରେ ହିଁ ବଞ୍ଚିବେ ଆଉ ଅକ୍ସିଜେନ ଆଉ ବେଡ୍ ସଂଖ୍ୟା ଯୋଉ ଆପଣ କହିଲେ ଭେଣ୍ଟିଲେଟର ଭେଣ୍ଟିଲେଟର ଏତେ ଦରକାର ନାହିଁ କିନ୍ତୁ ଅକ୍ସିଜେନ ନିଶ୍ଚୟ ନିହାତି ଭାବେ ଦରକାର ଆଉ ଅକ୍ସିଜେନ ଯଦି ନ ହବ ବହୁତ ଗୁଡ଼େ ଲୋକ ନିଶ୍ଚିତ ଭାବେ ମୃତ୍ୟୁ ମୁଖରେ ପଡିବେ ଏଥିରେ ଆଗକୁ ଆହୁରି ବଢିବାର ବି ଚାନ୍ସ ଅଛି ଯୋଉଟା ଆଜି ଡିଏମଡି କହିଲେ ଯେ ପ୍ଲେଟ୍ୟୁ ପଳାଇଲାଣି ପ୍ଲେଟ୍ୟୁ ମୁଁ କାହିଁ ଭାବୁନି ଯୋଉଟା କି 6500 ଷ୍ଟାଟିକ ରହିଗଲା ସେଇଟାକୁ ସେମାନେ ପ୍ଲେଟ୍ୟୁ ବୋଲିକିରି ବନଉଛନ୍ତି କିନ୍ତୁ ଯୋଉଟା 6500 ଅଛି ହୁଏତ 30000 ଥିବ ଲୋକଙ୍କ ପାଖରେ ଟେଷ୍ଟିଂ ହଉନାହିଁ ଟେଷ୍ଟିଂ ଯଦି ହୁଅନ୍ତା ଇଏ ବ୍ୟୁରୋକ୍ରାଟ ଲେଭେଲରେ ଏଇଟାକୁ ତାକୁ କଣ୍ଟ୍ରୋଲ କରାଯାଉଛି କିନ୍ତୁ ମୁଖପାତ୍ର ବନେଇ ଦିଆ ହଉଛି ଡାଇରେକ୍ଟର ଯୋଉମାନେ ଡାକ୍ତରଙ୍କୁ ନିଶ୍ଚିତ ଭାବରେ କୌଣସି କିଛି କରିପାରିବେ ନାହିଁ ତାଙ୍କୁ ଯୋଉଟା ଦିଆ ଟ୍ରିଟମେଣ୍ଟ ଡାକ୍ତର ନିଶ୍ଚିତ ସୁଭାଷ ବାବୁ ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ ଏଇ 3T କୁ ଗୁରୁତ୍ୱ ଦେବା ପାଇଁ ସରକାର ସେୟା କରୁନାହାନ୍ତି ଯେଉଁଥିପାଇଁ ସଂକ୍ରମଣ ବଢ଼ୁଛି ବୋଲି ମଧ୍ୟ ବିଶେଷଜ୍ଞ ଅଭିଯୋଗ କରୁଛନ୍ତି ବିଭିନ୍ନ ସମୟରେ ମୁଁ ପୁଣି ଆପଣଙ୍କ ପାଖକୁ ଆସୁଛି ଲେଖାଶ୍ରୀ ମ୍ୟାଡ଼ାମ ଆପଣ ପ୍ରଥମରୁ ଯୋଉ କଥା କହୁଥିଲେ ଯେ ଏମାନେ ବାହାବା ନେଉଛନ୍ତି କିନ୍ତୁ କେନ୍ଦ୍ରର ଯୋଜନାକୁ ଚୋରି କରିକି ବାହାବା ନିଅନ୍ତି ଏବେ ଆପଣ ଉଦାହରଣ ଦେବା ପାଇଁ ଯାଉଥିଲେ ମୁଁ ଆପଣଙ୍କୁ ଟିକିଏ ଅଟକେଇଥିଲି ଏଇଥିପାଇଁ ଯେ ଆଜି ସରକାରଙ୍କ ତରଫରୁ ଯଶବନ୍ତ ଜେଠୁଆ ଯେଉଁ ପ୍ରେସମିଟ୍ କରିଥିଲେ ସେଠି 7 ପଡ଼ୋଶୀ ରାଜ୍ୟକୁ 67 ଟ୍ୟାଙ୍କର ମାଧ୍ୟମରେ 1267 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ସରକାର ଗୋଟେ ପଟେ କହୁଛନ୍ତି ଆମର ପର୍ଯ୍ୟାପ୍ତ ଅଛି ସେଥିପାଇଁ ଆମେ ଅନ୍ୟ ରାଜ୍ୟ ଯେଉଁମାନେ ଆବଶ୍ୟକ କରୁଛନ୍ତି ସେମାନଙ୍କୁ ସିଲିଣ୍ଡର ପଠାଉଛୁ କିନ୍ତୁ ଯାହା ଆପଣ ଦେଖିବେ ଏଠି ରାଜ୍ୟରେ ମୁଁ ଯାହା ଆପଣଙ୍କୁ କହିଲି ବିଭିନ୍ନ ସ୍ଥାନରେ ରୋଗୀ ମୃତ୍ୟୁବରଣ କରୁଛନ୍ତି ଅକ୍ସିଜେନ୍ ଅଭାବରୁ ଆକୁ ଆପଣ କେମିତି ଦେଖୁଛନ୍ତି ଲେଖାଶ୍ରୀ ମ୍ୟାଡ଼ମ୍ ଦେଖନ୍ତୁ ସର୍ବପ୍ରଥମେ ତ ଗୋଟେ ରାଜ୍ୟର ପ୍ରିପେୟାର୍ଡନେସ୍ ସେତେବେଳେ ଜଣାପଡିବ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକିରି ଦେ ୱିଲ୍ ଲିଡ୍ ଫ୍ରମ୍ ଦ ଫ୍ରଣ୍ଟ ଏଠି ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କୋଉଠି ଲୁଚିଛନ୍ତି କେହି ତାଙ୍କୁ ପାଉନାହାନ୍ତି ଗୋଟେ କରୋନାର ଏଡେ ବଡ ସେକେଣ୍ଡ ୱେଭ୍ ଗୋଟେ ବିରାଟ ପ୍ୟାଣ୍ଡେମିକ ଯୋଉଟା ଗୋଟେ ମାନେ ମଣିଷ ସମାଜକୁ କବଳିତ କରିକି ରଖିଛି ଗୋଟେ ପ୍ରକାରର ସେ ସମୟରେ ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ନ ଦବା ଦର୍ଶଉଛି ଯେ ଏମାନେ କେତେ ହାଲକାରେ ଏଇ ଜିନିଷଟାକୁ ନଉଛନ୍ତି କେତେ ସାମାନ୍ୟ ବୋଲି ଏଟାକୁ ଭାବୁଛନ୍ତି ପ୍ରଥମ କଥା ଦ୍ୱିତୀୟ କଥା ରହିଲା ଅକ୍ସିଜେନର କଥା ଏ ଯୋଉ ଜେଠୁଆ ଜି ଆସିକି କହୁଛନ୍ତି ଏ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଚାଲ ଯେ ସରକାରୀ ଅଫିସର ମାନଙ୍କୁ ଆଣିକିରି ନନ୍ ଓଡ଼ିଆ ଅଫିସର ଏସ୍ପେଶାଲି ତାଙ୍କୁ ଆଣିକିରି ସେମାନେ ଗୋଟେ ଅଧା ଇଂଲିଶ ଅଧା ହିନ୍ଦୀରେ କହିକି ଓଡ଼ିଆ ମାନଙ୍କୁ ଇଣ୍ଟିମିଡେଟ୍ କରିବେ ଆଉ ଗୋଟେ ଅର୍ଦ୍ଧ ସତ୍ୟ କହିକି ମଝି ମଝିଆ ଇନଫର୍ମେସନ ଦେଇକିରି ଇନଫ୍ଲୁଏନ୍ସ କରିବା ପାଇଁ କି ମାନେ ଚେଷ୍ଟା କରନ୍ତି ଏଇଟା ଏଙ୍କର ପୁରୁଣା ଅଭ୍ୟାସ ମୁଁ ଦେଖିଛି ଅସଲ କଥା ହେଲା ରାଜ୍ୟ ସରକାର କୌଣସି ପ୍ରକାରର ଅକ୍ସିଜେନ୍ ପ୍ରଡକ୍ସନ ଜେନେରେସନ ପ୍ଲାଣ୍ଟ ତାଙ୍କ ପାଖରେ ନାହିଁ ରାଜ୍ୟ ସରକାରଙ୍କର କୌଣସି ଅକ୍ସିଜେନ୍ ଜେନେରେସନ ପ୍ଲାଣ୍ଟ ନାହିଁ ଅକ୍ସିଜେନ୍ ଜେନେରେଟ୍ କରୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ମାନେ ସେମାନେ କେନ୍ଦ୍ର ସରକାରଙ୍କର ପିଏସ୍ୟୁ ହୁଅନ୍ତୁ ବା ପ୍ରାଇଭେଟ୍ ସେକ୍ଟର କମ୍ପାନୀ ହୁଅନ୍ତୁ ଯଥା ଜିନ୍ଦଲ ହଉ ଟାଟା ହଉ ଯେହେତୁ ଦେଶର ପୂର୍ବ ଭାଗରେ ଅଧିକା ଷ୍ଟିଲ୍ ପ୍ଲାଣ୍ଟ ରହିଛି ଓଡ଼ିଶାରେ ବହୁତ ପରିମାଣରେ ବେଶୀ ଷ୍ଟିଲ୍ ପ୍ଲାଣ୍ଟ ରହିଛି ତ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଆହ୍ୱାନ ଦେଇକିରି ଅକ୍ସିଜେନର ଯୋଉ ରହିଲା ଅଭାବ ଦିଲ୍ଲୀ ଆଉ ବମ୍ବେ ମହାରାଷ୍ଟ୍ର ମଧ୍ୟପ୍ରଦେଶ ଏସବୁ ଜାଗାରେ ତେଣୁ ସିଏ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ସବୁ ଷ୍ଟିଲ୍ କମ୍ପାନୀର ମାଲିକ ମାନଙ୍କୁ ଆଉ ମ୍ୟାନେଜିଂ ମ୍ୟାନେଜମେଣ୍ଟକୁ ଡାକିକି କହିଲେ ତମେ ସବୁ କାମ ବନ୍ଦ କରି କେବଳ ଅକ୍ସିଜେନ୍ ପ୍ରଡ୍ୟୁସ୍ କର
ଆଉ ତାକୁ ଯୋଉ ଯୋଉ ଜାଗାରେ ଆବଶ୍ୟକ ତାକୁ ଦିଅ। ତ ଏ କାମ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ୟା ନେତୃତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏ ହଉଛନ୍ତି ଇସ୍ପାତ ବିଭାଗର ମନ୍ତ୍ରୀ ଆଉ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ। ଏବେ ଗ୍ୟାସ ବିଭାଗ ବି ପ୍ରଡ୍ୟୁସ କରିବ ଅକ୍ସିଜେନ, ଏଇ ଦାୟିତ୍ୱ ତାଙ୍କୁ ଦିଆହେଇଛି, ସେମାନେ ତାକୁ କରୁଛନ୍ତି। ୟା ପାଇଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାହାବା ନବା, ମତେ ତ ହାସ୍ୟାସ୍ପଦ ଲାଗୁଛି। ତମର କିଛି କାମ ନାହିଁ ଏଠି, ପିଏସ୍ୟୁ ତିଆରି କଲା ଅକ୍ସିଜେନ, ସେ ଅକ୍ସିଜେନ ଟ୍ୟାଙ୍କର ଆସିଲା ଯିଏ ରିସିଭିଂ ଷ୍ଟେଟ ତା ପାଖରୁ, ତମେ କେବଳ ତାକୁ ଜଗୁଆଳି ଭଳିଆ ତାକୁ ଜଗି ଜଗିକି ବର୍ଡର ପାଖରେ ଛାଡିଲ। ସେ ଜଗୁଆଳି ଦାୟିତ୍ୱ ଦେଲ ତମେ ଜେଠୱାଜୀକୁ, ଯୋଉ ଜେଠୱାଜୀ ଆସିକି ଆପଣଙ୍କ ଆଗରେ ପ୍ରେସ କନଫରେନ୍ସ କରୁଛନ୍ତି। ତାଙ୍କ କାମ କଣ? ତାଙ୍କ କାମ ହେଲା କେବଳ ଦେଖିବେ ଯେ ଟ୍ୟାଙ୍କର ଗୁଡା ଠିକରେ ସୀମା ପାର ହେଲେ ବୋଲି, ଓଡିଶାର ସୀମା ପାର ହେଲେ, ଛତିଶଗଡ ବର୍ଡର ପାର ହେଇକି ସେମାନେ ଗଲେ, ଆଉ ବା ତେଲେଙ୍ଗାନା ଆନ୍ଧ୍ର କ୍ରସ ହେଇକି ସେପଟେ ଗଲେ। ଏତିକି ହଉଛି ଜେଠୱାଜୀଙ୍କ କାମ, ଆଉ କିଛି କାମ ନୁହେଁ। ୟା ପାଇଁକି ମୁଖ୍ୟମନ୍ତ୍ରୀ ୱାହାୱା ନଉଛନ୍ତି, ଆମେ ତ ପ୍ରଶ୍ନ ପଚାରୁଛୁ, ଆପଣ ଯଦି କହୁଛନ୍ତି ଆପଣ ଦଉଛନ୍ତି ଅକ୍ସିଜେନ, କେତେ କୋଟି ଟଙ୍କାର ଅକ୍ସିଜେନ କିଣିଲେ, କୋଉ ରାଜ୍ୟକୁ କେତେ କୋଟି ଟଙ୍କାର ଦେଇଛନ୍ତି ତାକୁ ତ ସ୍ପଷ୍ଟ କରନ୍ତୁ, ମୁଁ କାଇଁ ଚୁପ ହେଇଯାଇଛି। ସାଙ୍ଘାତିକ କଥା କହୁଛନ୍ତି ଯେ ସରକାର ଅର୍ଦ୍ଧସତ୍ୟ କହୁଛନ୍ତି ଅଫିସରଙ୍କ ମାଧ୍ୟମରେ। ମୁଁ ପୁଣି ଆପଣଙ୍କ ପାଖକୁ ଆସୁଛି, ପ୍ରଦୀପ ମାଝୀ, ପିସିସିର କାର୍ଯ୍ୟକାରୀ ସଭାପତି ଅଛନ୍ତି। ପ୍ରଦୀପ ବାବୁ, ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହରର କୋପ ବଢ଼ୁଛି, ଅନ୍ୟ ରାଜ୍ୟରେ ଆପଣ ଦେଖୁଛନ୍ତି ସ୍ଥିତି କ'ଣ, ମହାରାଷ୍ଟ୍ର, ଦିଲ୍ଲୀ, ଯେଉଁଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓଡ଼ିଶାଠାରୁ ଯଥେଷ୍ଟ ଭଲ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, ଅକ୍ସିଜେନ୍କୁ ନେଇକି ଯେଉଁ ବିବାଦ ଦେଖାଦେଇଛି ଯେ ସରକାର କହୁଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଆମେ ଅନ୍ୟ ରାଜ୍ୟକୁ ଦେଉଛୁ, କିନ୍ତୁ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି, ସେ ମୟୂରଭଞ୍ଜର ଝାରପୋଖରିଆ ହେଉ କିମ୍ବା କଣ୍ଟାବାଞ୍ଜି ହେଉ, ଯେଉଁଠି ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି, ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ, ଏମିତିକି କଳାହାଣ୍ଡିରେ ସେଠି ଡାକ୍ତର ଚିକିତ୍ସା କରିବା ପାଇଁ ଯାଉନାହାନ୍ତି। ଗତକାଲି ଗୋଟେ ରୋଗୀର ମୃତ୍ୟୁ ପରେ ସେଠି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା, ସେଠି ରୋଗୀଙ୍କ ସମ୍ପର୍କୀୟ ଭଙ୍ଗାରୁଜା କରିଥିଲେ, କଲେକ୍ଟର ଏସ୍ପି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜ୍ୟର ତମାମ ସ୍ଥାନରୁ ଏପରି ଅଭିଯୋଗ ଆସୁଛି, ଆକୁ ଦେଖିକି ଆପଣଙ୍କର କ'ଣ କହିବେ ଯେ ପ୍ରକୃତରେ ଆମେ ପୁରା ପ୍ରସ୍ତୁତ ଦ୍ୱିତୀୟ ଲହରକୁ ମୁକାବିଲା କରିବା ପାଇଁ? ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଇଏ ବହୁ ଦିନରୁ ଏ କଥା ଚାଲି ଆସିଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର କିଛି ଠିକ୍ଠାକ୍ ଚାଲି ନାହିଁ ବୋଲି। କିନ୍ତୁ ନ୍ୟାସନାଲ୍ ମିଡ଼ିଆରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କରୋନାର ବିପର୍ଯ୍ୟୟର କାହାଣୀ ଏତେ ଜୋରରେ ଚାଲିଛି ଯେ ଓଡ଼ିଶାର ଗାଁ ଗହଳିର କାହାଣୀ ଭୁବନେଶ୍ୱର ପହଞ୍ଚି ପାରୁନାହିଁ। ଏବଂ ଆପଣ ଦେଖିବେ ଯେ ଯେଉଁ ଯେଉଁ ପ୍ରକାର ଭାବରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ କରୋନା ରୋଗରେ ଆକ୍ରାନ୍ତ ହୋଇକି ଲୋକେ ଆଡ଼ମିଟ୍ ହେଉଛନ୍ତି, ଏମିତି ଗୋଟେ ସମୟ ଆସିବ ବିସ୍ଫୋରଣ ହେବ, ଯେଉଁ ବିସ୍ଫୋରଣ କି ଦିଲ୍ଲୀରେ ହେଲା, ବମ୍ବେରେ ହେଲା, ଗୁଜୁରାଟରେ ହେଲା, ବିଭିନ୍ନ ରାଜ୍ୟରେ ହେଉଛି, ସେଭଳିଆ ବିସ୍ଫୋରଣ ଓଡ଼ିଶାରେ ମଧ୍ୟ ହେବ ଆଗାମୀ ଦିନରେ। କାରଣ ବାହାରକୁ ସବୁ ଠିକ୍ଠାକ୍ ଜଣାପଡ଼ୁଛି, ଆଜି ମଧ୍ୟ ମୁଁ ଦେଖୁଥିଲି ଯେ ଟିଭିରେ ବାରମ୍ବାର ଚଲାଉଥିଲେ 70% ବେଡ୍ ଆମର ଖାଲି ଅଛି ବୋଲି, ଇଏ ଗୋଟେ ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଆମର ସବୁ ଠିକ୍ଠାକ୍ ଚାଲିଛି ବୋଲି, କିନ୍ତୁ ଘଟଣା ପ୍ରକୃତରେ ସେୟା ନୁହଁ। ସମୟ ଆସୁଛି ଯଦି ସରକାର ପୂର୍ବ ପ୍ରସ୍ତୁତି ନ କରନ୍ତି, ଠିକ୍ଠାକ୍ ଭାବରେ ସବୁ ଜିନିଷ ନ ଚଲାନ୍ତି। ପୂର୍ବ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ପ୍ରଥମ ଥରକ ଯେମିତି ପୂର୍ବ ପ୍ରସ୍ତୁତି କରିଥିଲେ, ଏଥରକ ସେତିକି କରିଛନ୍ତି ନା ତାଠୁ କମ୍? ବିଲକୁଲ, ବର୍ତ୍ତମାନ ସୁଦ୍ଧା ଦୁଇ ଦିନ ହେବ ପ୍ରସ୍ତୁତି ଆରମ୍ଭ ହୋଇଛି, ଦୁଇ ଦିନ ହେବ। ଏଇ ଯେଉଁ କରୋନା ମହାମାରୀ ପ୍ରଥମେ 10ଟି ଜିଲ୍ଲାରେ ଆରମ୍ଭ ହେଲା, ସୀମାବର୍ତ୍ତୀ ଜିଲ୍ଲାରେ, ଛତିଶଗଡ଼ର ବର୍ଡର ଏରିଆରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସେଠି ଆରମ୍ଭ ହେଲା, ଏବଂ ନବରଙ୍ଗପୁର ଜିଲ୍ଲା ମୁଁ ଠିକ୍ ଭାବରେ ଜାଣିଛି ପର ଦିନ ରାଜ୍ୟ ସରକାରଙ୍କର ବୋଧେ ନିର୍ଦ୍ଦେଶକ ସେଠାକୁ ଯାଇକି ପ୍ରସ୍ତୁତି କାର୍ଯ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଯଦି କରୋନାର ମୁକାବିଲା ହେବ ତା ପାଇଁ ଗୋଟେ ବୈଠକ ନେଇଛନ୍ତି ଏବଂ କ'ଣ କ'ଣ କରାଯିବ ସେଥିପାଇଁ ଡାଇରେକ୍ସନ ଦେଇକି ଆସୁଛନ୍ତି। ପ୍ରକୃତରେ କିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି, ଟିଏମସି ସେଣ୍ଟର ହେଇଛି ଗତଥର ଯେମିତି ହେଇଥିଲା, ଟିଏମସି ସେଣ୍ଟର ପଞ୍ଚାୟତରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରଥମେ ସେମାନଙ୍କୁ ରଖାଯାଇଥିଲା, ଏବେ ପଶ୍ଚିମବଙ୍ଗରୁ ଯେଉଁମାନେ ଆସିବେ ସରକାର କହୁଛନ୍ତି 14 ଦିନିଆ କ୍ୱାରେଣ୍ଟାଇନ ସେମାନଙ୍କୁ ରଖାଯିବ। ପଞ୍ଚାୟତରେ ପୂର୍ବଥରକ ଯେମିତି ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଥିଲା, ଜିଲ୍ଲାପାଳ କ୍ଷମତା, ଏଥରକ ବ୍ୟବସ୍ଥା କ'ଣ ରହିଛି? ଶୁଣନ୍ତୁ, ବେଡ୍ସିଟ୍ ଖଣ୍ଡେ ବି ନାହିଁ, ବେଡ୍ କୁଆଡ଼େ ଗଲା ତା ଠିକ୍ ଠିକଣା ନାହିଁ। ଯେଉଁ ବ୍ୟାକ୍ଅପ୍ ବ୍ୟାଟେରୀ ସବୁ କିଣା ହେଇଥିଲା, ଇନଭର୍ଟର କିଣା ହେଇଥିଲା, ଜେନେରେଟର କିଣା ହେଇଥିଲା, ଏବଂ ଯେଉଁ ଟିଏମସି ସେଣ୍ଟରରେ ସେମାନଙ୍କୁ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଥିଲା, କିଛି ନାହିଁ, ମାନେ ଜିରୋକୁ ଜିରୋ। ତା ମାନେ ଏଥର କିଛି ଆବଶ୍ୟକତା ନାହିଁ, ପ୍ରବାସୀ ଶ୍ରମିକମାନେ ଆସିକି ପହଞ୍ଚି ନାହାନ୍ତି। ସବୁ ଜିନିଷର ଆବଶ୍ୟକତା ଅଛି, ହଠାତ୍ ବିସ୍ଫୋରଣ ହେବ ପରା ମୁଁ କହିଲି
सरकार जोपरी भाव में काम कर जदि गत थर भाया पूर्व प्रस्तुति कर सब आरेंजमेंट न करती हटात विस्फोरण हम हटात ये मृत्यु संख्या बढ़ो हटात श्रमिक भाई मैंने पलि आसवे और ए गोटे ककुआ भय भितर जिनस अच्छी अंडर द कंट्रोल अच्छे कि बाहर को जना पड़ूनी बाहर को दिशुना से समय बहुत शीघ्र घनी आसी एणुक सरकार किसी करार आवश्यकता अच्छी अक्सीजन बाहर राज्य को पठाई बाहर बाहर ने छाड़ी किमती निजर भित्तिमि को ठीक करेंगे विपर्यस्त स्वास्थ्य सेवा को किसी मात्रा रे किपर सजाड़े से समय देवा आवश्यकता रही है निश्चित भाव में मुझे आप जो समय है आउ थे फेर चेस्टा कर डाक्टर बाबू सुभाष बाबू आपड़ कहतु पूर्व थर प्रस्तुति एथर प्रस्तुति कथा आम तुलना जदि करवा जहाँ प्रदीप बाबू कहते हैं आपते सेमती आखिदृशिया प्रस्तुति वर्तमान सुधा किसी होना कि सरकार कहते आम प्रस्तुत अच्छा टीकादान कार्यक्रम आगू नौ गोटेपटे टीकादान कार्यक्रम आगू जाऊ किंतु जो प्रस्तुति आम जो भित्तिमि स्वास्थ्य भित्तिमि अच्छी डाक्तर अभाव अच्छी बेड्र अभाव रही आप कमी देखुं आम मुकबिला कर सक्षम हो पार सक्षम हो पार प्रदीप बाबू कहते कहते निश्चित भाव आम हम तो गोटे सिचुएशन एमती पहुंचा जो थे कि आमको गोटे विस्फोरण निश्चित हम एणसी मानने दुविधा ना कि द्विमत ना मु कारण आप जो गुटा कहले प्रदीप बाबू जो कहले आगुरी जो सरपंच मान जो पैसा दिया बेड किणाई इनवर्टर जेनेटर सब कराई सी बेड गुडा सब कड़े गला खाली मेडिकल रे जो कलेज गुडा देखिकी कि सीडीएमओ सिटी हॉस्पिटल गुडा देखिकी जदि आप चिंता करोना को मुकाबला कर दे पार देखो कौन सी मेडिकल अक्सीजेन मेडिकल कलेज गुडा जो अक्सीजेन प्लांट ना आपति भावुंजे जोटे कलेज ना जो डिस्ट्रिक्ट हस्पिटाल अच्छी जो पीएससी अच्छी अक्सीजेन खाली बाहर को आसुना प्रदीप बाबू कहते हैं आप कहते हैं पूर्व थर जहाँ प्रस्तुति थी एथर से प्रस्तुति ना लेखाश्री मैडम कहते ऑक्सीजन को नहीं सरकार अर्धसत्य कहते कि नजर रही है सरकार जो प्रस्तुति अच्छी एवं स्थिति आगे अणायत हुए विस्फोरण जदि हुए सरकार कौन करेंगे समय सरी प्रश्न काल को ये रखा नमस्कार।